ସେଦିନ ଏ ଉତ୍କଳର ପ୍ରଥମ ବାରିଷ୍ଟର ମଧୁବାବୁ କଚେରୀ ଘରେ ଥାନ୍ତି। ପିଆଦା ଆସି କହିଲା, ବାବୁ ଜଣେ ବୃଦ୍ଧା ଆପଣଙ୍କୁ ଖୋଜୁଛନ୍ତି। ମୁଁ ତାଙ୍କୁ ପଚାରିଲି କାମ କ'ଣ ବୋଲି, ହେଲେ ତାଙ୍କର ଏକା ଜିତ, ସିଏ ଆପଣଙ୍କୁ ଭେଟିବେ। ଏ କଥା ଶୁଣି ମଧୁବାବୁ କହିଲେ, ହଁ ତାଙ୍କୁ ଭିତରକୁ ଡାକି ଆଣ। ପିଆଦା ସଙ୍ଗେ ସଙ୍ଗେ ସେଇଆ କଲା, ବୃଦ୍ଧାଙ୍କୁ ଭିତରକୁ ଡାକି ଆଣିଲା। ବୁଢ଼ୀ ମାଉସୀ ଓଳଗି ହେଲା, କହିଲା, ସାନ୍ତେ ମୁଁ ନିରାଶ୍ରୟୀ ଏକଲା ମହିଳା, ଗାଁରେ ମୋର ଢିଅଟିଏ ଅଛି, ହେଲେ ଆମ ଗାଁର ଜଣେ ପଇସାବାଲା ଲୋକ ତାକୁ ଜବରଦଖଲ କରିଛି, କହୁଛି ସେଇଟା ତା ଜାଗା। ଏନେଇ ମୁଁ ଗାଁବାଲା ସମସ୍ତଙ୍କୁ କାକୁତି ମିନତି ହେଇ କହିଲି, ହେଲେ ସମସ୍ତେ ସେ ଲୋକଟାକୁ ଡରନ୍ତି, କେହି ଭରସିକି ମୋତେ ସାହାଯ୍ୟ କରିବାକୁ ଆସିଲେନି। ଶେଷରେ ଆପଣଙ୍କୁ ଅନିଶା କରିଛି, ଆପଣ ପାଠୁଆ ଲୋକ, ଉତ୍କଳ ଭୂଇଁରେ ଆପଣଙ୍କ ଜ୍ଞାନର ସମକକ୍ଷ କେହି ନାହାନ୍ତି, ମୋତେ ନିରାଶ କରିବେନି। ବୃଦ୍ଧଙ୍କ କଥା ଶୁଣି ମଧୁବାବୁ ହଁ ଭରିଲେ। ବୁଢ଼ୀଟା କେଡ଼େ କଷ୍ଟରେ କଟକ ସହରକୁ ଚାଲି ଚାଲି ଆଇଛି। ଦୁଃଖୀ ହୋଇପଡ଼ିଲେ ଉତ୍କଳ ଗୌରବ ମଧୁସୂଦନ, କହିଲେ, କାଲି ପାହାନ୍ତିଆରୁ ମୁଁ ତୁମ ଗାଁକୁ ଯିବି, ଆଜି ରାତିରେ ତୁମ ଡିହରେ ବଡ଼ ଗାଢ଼ଟିଏ କରିବ, ତହି ଉପରେ କୁଟା ଆଉ ଛାଟି ପକାଇଦେବ। ବୁଢ଼ୀ କ'ଣ ବୁଝିଲା କି ନା, ହଁ ଭରିଲା, ଓଳଗି ପକାଇ ଗାଁକୁ ଫେରିଲା। ରାତାରାତି ଖାଲ ଖୋଳି ସାଆନ୍ତ ଯାହା କହିଥିଲେ ଗୋଟି ଗୋଟି କରି ସେଇଆ କଲା। ମଧୁବାବୁ ସକାଳୁ ସକାଳୁ ଘୋଡ଼ାରେ ବସି ସେଇ ଗାଁକୁ ଗଲେ। ବୁଢ଼ୀ ଡିଅରେ ଥିବା ଖାଲରେ ଜାଣି ଜାଣି ଘୋଡ଼ା ସହ ଗଳି ପଡ଼ିଲେ। ସକାଳ ହେଉଥାଏ, ସିନ୍ଦୁର ଫିଟିଲା ବେଳକୁ ପୋଖରୀ ପାଣି ଯାଉଥିବା କିଛି ଲୋକେ ଏ ଘଟଣା ଦେଖିଲେ। ମଧୁ ବାରିଷ୍ଟର ଖାଲରେ ପଡ଼ିଗଲେ, କଥାଟା ରାଷ୍ଟ୍ର ହୋଇଗଲା, ଗାଁ ଲୋକେ ରୁଣ୍ଡ ହୋଇ ଦଣ୍ଡବତ ପକାଇଲେ। ଏତିକିବେଳେ ମଧୁବାବୁ ବଡ଼ ପାଟିରେ କହିଲେ, ଏ ଜମି କାହାର, ଏତେ ବଡ଼ ଖାଲ କରିଛି ଯେ ମୋ ଘୋଡ଼ା ଗଳି ପଡ଼ିଲା, ସିଏ ଦଣ୍ଡିତ ହେବ, ତାକୁ ଡକାଅ। ଗାଁବାଲାଙ୍କ ହାଲେ ହାଲେ ଭୟ, ଏତେ ବଡ଼ ଲୋକ କୋର୍ଟ କଚେରୀରେ ପୁରେଇ ଜେଲ୍ କରାଇଦେବେ। ସମସ୍ତେ ସେ ବୁଢ଼ୀ ଆଡ଼କୁ ଆଙ୍ଗୁଠି ଉଠିଲେ, କହିଲେ, ଏ ଜମି ଏଇ ବୁଢ଼ୀର, ଗହଳି ଭିତରେ ଜବରଦଖଲ କରିଥିବା ସେ ଲୋକ ବି ଥିଲା। ସମସ୍ତଙ୍କ କଥାରେ ସେ ବି ହଁ ଭରିଲା, କହିଲା, ଏ ଜମି ସେଇ ବୁଢ଼ୀର। ମଧୁବାବୁ ରାଗ ତମତମ ହୋଇ ସମସ୍ତଙ୍କୁ କାଗଜରେ ଦସ୍ତଖତ କରିବାକୁ କହିଲେ। ସଭିଏ ଦସ୍ତଖତ କଲେ ଆଉ ସମସ୍ତଙ୍କୁ ଜାଗା ଛାଡ଼ି ଜେଝା କାମରେ ଯିବାକୁ କହିଲେ। ବୁଢ଼ୀକୁ ଏକଲା ଡାକି ମଧୁବାବୁ କହିଲେ, ମାଉସୀ ଲୋ, ଏ ଜାଗା ତୋର ଥିଲା, ତୋର ହୋଇ ରହିବ, ଏ କାଗଜ ଖଣ୍ଡ ରଖେ, ତୋଠୁ ତୋ ଜମି ଆଉ କେହି ନେଇପାରିବେନି। ବୁଢ଼ୀ ଆଖିରେ ଆଖି ଲୁହ, ମଧୁବାବୁଙ୍କୁ ଏକା ଲୟରେ ଚାହିଁଥାଏ ଆଉ କହୁଥାଏ, ସତରେ ଏ ଉତ୍କଳର ତୁମେ ହିଁ ଗୌରବ, ହେ ଉତ୍କଳ ଗୌରବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।